ଚାଲ ଖାଇ ଦେଇକି ଆସିବା, ଭୋକ ଗଲାଣି। ଚାନ୍ଦିନୀ ଆଶ୍ଚର୍ଯ୍ୟ ଖାଇବା ଚିନ୍ତା, ସ୍ୱାସ୍ଥ୍ୟ ଦେଖି ତ ବୁଝିପାରୁଥିବେ, ଆଗର କୋଉ ଚିନ୍ତା ମୋର ଭାଇ ଖାଇବା ଚିନ୍ତା। ଚାଲ ଏଇଠି ତ ପଙ୍ଗତ ପଡ଼ିଛି ଆଉ ଏଇଠି ସବୁ ଖାଉଛନ୍ତି, ଆମେ ବି ଖାଇଦେବା ଆଉ। ନାଇଁ ଭାଇ, ଏଠି ସ୍କୁଲ ପିଲାମାନେ ଡ୍ରେସ୍ ପିନ୍ଧି ଖାଉଛନ୍ତି, ସବୁଠି ଖାଲି ଖାଇବ ଖାଇବ ବୋଲି ଚାନ୍ଦିନୀ ମରିଯାଉଛି। ଆରେ ମଧ୍ୟାହ୍ନ ଭୋଜନ ବି ଖାଇଯିବି ନା କ'ଣ ସରକାରଙ୍କ ଭଳିଆ? ସତ କଥାଟା କହିଦେଲି କି? ହଉ କହିଲି ତ କ'ଣ ହେଲା, ଛାଡ଼। ମେନ୍ ଟପିକ୍କୁ ଆସିବା, ଏଠି ପିଲାମାନେ ଗଛ ମୂଳେ ବସି ଖାଉଛନ୍ତି, ଇଲୋ ଇଲୋ ଆଉ ଟିକେ ଦେଖୁନାହାନ୍ତି, ଏଇଠି ମହାପୁରୁଷ ମାନେ ଗାଧେଇ ପଡ଼ିଲେଣି, ମାନେ ଧୋଇଗଲେଣି। ଓହୋ ଭୁଲ ଭାଲ କହୁଛି, ପୋଛି ହେଇଗଲେଣି। ଓହୋ ବୋଧେ ବାତ୍ୟା ପବନ ଜୋରରେ ବୋଧେ ହେଇଥିଲା, ସେଇଟା ବୋଧେ ଧୋଇଲେଣି। ସ୍କୁଲ ଘରକୁ ଦେଖୁନାହାନ୍ତି, ସ୍କୁଲ ଘର ବି ଧୋଇ ହେଇଗଲାଣି, ଏଠି ବାତ୍ୟା ହେଇଥିଲା ବୋଧେ। ବାତ୍ୟା ହେଲା ସ୍କୁଲ ବାଗଉନାହାନ୍ତି, ପିଲାମାନେ ଆସିକି ଦାଣ୍ଡରେ ବସିକି ଖାଉଛନ୍ତି, ଆରେ ପାଠ କେମିତି ପଢ଼ୁଥିବେ? ଆହୁରି ଗୋଟେ ଇଣ୍ଟରେଷ୍ଟିଂ, ଏଇଠି ତ ଘର ଭାଙ୍ଗି ପଡ଼ୁଛି, କମ୍ ଘର ଅଛି, ଏତେ ପିଲା ଅଛନ୍ତି କେମିତି ପାଠ ପଢ଼ୁଥିବେ? ମୁଁ କହୁଥିଲି ଖାଲି ମଧ୍ୟାହ୍ନ ଭୋଜନ ଗଛ ମୂଳେ ବସି ଖାଉଛନ୍ତି, ଘର ଗରମ ଦିନ କାଳେ ବେଶୀ ଗରମ ଲାଗୁଥିବ, ସ୍କୁଲ ଆଉ କ'ଣ ଏସି ନଗେଇବେ ନା କ'ଣ, ପିଲାମାନେ ଯାଇକି ସେଇଠି ବସି ଖାଉଥିବେ, ପାଠ ବି ଯାଇକି ସେଇଠି ପଢ଼ିଲେଣି। ଭାଇ ଏ ଯେଉଁ ଖରା ହେଉଛି, ପିଠିଟାରେ ଖରା ପଡ଼ୁଥିବ, କେମିତି ପିଲା ପାଠ ପଢ଼ୁଥିବେ? ତ ପିଠି ପୋଡ଼ି ଯାଉଥିବ ଆଉ ପାଠ କେମିତି ମନେ ରହିବ? ସିଏ ପୁଣି ଛାଡ଼ନ୍ତୁ, ଆଉ ସେଆଡ଼ୁ କହିବେନି, ପୁଣି କହିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠପଢ଼ାକୁ ଖରାପ କହୁଛୁ, ଏଠି କେତେ କ'ଣ ପଢ଼ଉଛନ୍ତି, ଏଇ ସ୍କୁଲ ଦେଖିକି ଆମେ ବୁଝିଯାଉଛୁ, ବୁଝିପାରୁଛ ନା ନାହିଁ? ଏଇ ସ୍କୁଲର ହାଲତ ଏଇଆ, ଏଠି ମହାପୁରୁଷ ଧୋଇ ହେଇଗଲେଣି, ଛୁଆମାନେ ଯାଇ ଗଛ ମୂଳେ ପାଠ ପଢ଼ୁଛନ୍ତି, ଏ ସରି ଖାଉଛନ୍ତି। ଏ ଭାଇ ଟିକେ ଟିଚରଙ୍କୁ ପଚାରେ ତାଙ୍କେ କ'ଣ କହୁଛନ୍ତି, ନାଇଁ ନାଇଁ ତା ପୂର୍ବରୁ ଆମ ପିଲାଙ୍କୁ ଟିକେ ପଚାରେ ସିଏ କ'ଣ କହୁଛନ୍ତି। ବାବାଗିରେ ତମ ସ୍କୁଲର ଅବସ୍ଥାଟା ଏତା ହେଇଛି, ତମେମାନେ କେତେ ଅସୁବିଧାରେ ପଡ଼ୁଛ ରେ? ଆମର ଗୋଟେ ଅବସ୍ଥା, ସେଇଟା ହେଲା କ୍ଲାସ୍ ରୁମ୍ ଆମର ନାହିଁ, ଗୋଟେ ଏକା ଅଛି, ଆଉ କେତେଟା ଅଛି ସେଇଟା ଭାଙ୍ଗି ଯାଇଛି, ଆର 5 ବର୍ଷ ତଳେ ଗୋଟେ ହେଉଥିଲା, ସେଇଟା ବି ଠିକ୍ସେ ବନା ହେଇନାହିଁ। ଆମ ଏତେ ଖରାରେ କେତେ 101 ଜଣ ଛାତ୍ର ଅଛୁ ଗୋଟେ କ୍ଲାସ୍ ରୁମ୍ରେ, ଠିକ୍ସେ ରହିପାରୁନି, ଏତେ ଖରାକୁ ଆମେ ଠିକ୍ସେ ରହିପାରୁନୁ, ଆମ ଘର ଲୋକ ବି କହୁଛନ୍ତି ଯାହା ନାହିଁ ଏତେ ଖରାରେ ବୋଲି, କିନ୍ତୁ ଆମ ପାଠ ଖରାପ ହେବ ବୋଲି ଆମେ ଆସୁଛୁ। 101 ପିଲା, ସତ କଥାରେ ବାପା, ତମେ କେଉଁ ବୁଝିବ, କୁନି କୁନି ପିଲା ସିନା ପାଠ ପଢ଼ିବାକୁ ଆଇଛ, ବାପା ମାଆ ଡରିକି ଛାଡ଼ୁନଥିବେ, କାନ୍ଥ ପଡ଼ିଯିବ, ଛାତ ଭୁଷୁଡ଼ି ପଡ଼ିବ, ହେଲେ କେମିତି କ'ଣ କରିବେ? ସେ ପାଠ ପଛେ ନ ପଢ଼େ ହେଲେ ଘରେ ବୋଲି ଜି ବଞ୍ଚିକି ଥା। କେଡ଼େ କଥା ହେଲା ଆଜ୍ଞା, ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ଘଟଣା ଆଜ୍ଞା। ଏଇ ଯେଉଁ ସ୍କୁଲ ଦେଖୁନାହାନ୍ତି କିଏ, ଇଏ ହେଉଛି କଣ୍ଟାସାରୁ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାତ୍ର, ସେଇଠି ପିଲାମାନେ ଛୋଟ କ୍ଲାସ୍ରୁ ବଡ଼ କ୍ଲାସ୍ ପର୍ଯ୍ୟନ୍ତ ହେଲେ ପାଠ ପଢ଼ୁଥିବେ, କି ଅବସ୍ଥାରେ ପାଠ ପଢ଼ୁଛନ୍ତି ସେଇଟା ଆମେ ଦେଖିଲେ, ହେଲେ ସେଇଠିକାର ଟିଚରଙ୍କୁ ଟିକେ ପଚାରେ ସେ କିସ କହୁଛନ୍ତି। ଆମର ସ୍କୁଲରେ ସବୁକିଛି ସୁବିଧା ଅଛି, ଗୋଟିଏ ଅସୁବିଧା ସେଇଟା ହେଉଛି ଆମର କ୍ଲାସ୍ ରୁମ୍ ନାହିଁ। ଆମ ସ୍କୁଲରେ ଅଛୁ 5 ଜଣ ଶିକ୍ଷକ ଶିକ୍ଷୟତ୍ରୀ ଅଛୁ। ଧନ୍ୟବାଦ, ଯା ହଉ ସରକାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତିଆ ସ୍କୁଲରେ ଆପଣ 5 ଜଣ ଶିକ୍ଷକଙ୍କୁ ରଖିଛନ୍ତି, ଯା ହଉ। ଗୋଟିଏ ଅସୁବିଧା ଅଛି ସ୍କୁଲ, ଯେହେତୁ କି ଆମର ଏବେ ଖରାଦିନ ଆସିଲାଣି, ପିଲା କୋଭିଡ଼ ନିୟମ ଅନୁସାରେ ବସାଇବା କହୁଛନ୍ତି, କିନ୍ତୁ ଆମର ଗୋଟିଏ ରୁମ୍ରେ 101 ଜଣ ପିଲାକୁ ପଢ଼ାଇବାଟା ବହୁତ ଅସୁବିଧା ହେଉଛି। ଆମେ ପିଲାଙ୍କୁ ବାହାରେ ବସି ପଢ଼ଉଛୁ, ଆଉ ଖାଇବାରେ ମଧ୍ୟ ଅସୁବିଧା ହେଉଛି, ସେମାନେ ବାହାରେ ଗଛ ତଳେ ବସି ଖାଉଛନ୍ତି। ମାନେ ଟିଚର 5 ଜଣ, ସେ ବିଚରା ସକାଳୁ ଆସୁଥିବେ ପିଲାଙ୍କୁ ପାଠ ପଢ଼େଇବେ ବୋଲି, ପିଲା ଦେଖିଲା ବେଳକୁ ଆସୁଛନ୍ତି ତାଙ୍କେ ଘରୁ, ହେଲେ ଦେଖିଲା ବେଳକୁ ନା ଏଠି ପାଠ ପଢ଼ିବା ପାଇଁ ଜାଗା ଅଛି, ନା ଖାଇବା ପାଇଁ ଜାଗା ଅଛି, ନା ତାଙ୍କୁ ଅନ୍ୟ ସୁବିଧା ଅଛି, 1-2 ଯିବାକୁ ଅଛି ନା ନାହିଁ ସେଇଟା ବି ପଢ଼ିବାକୁ ପଠାଇ ଦେଉଥିବ, ଏ ଜାଣି ଭାଇ। ଆରେ ସରକାରରେ ଆପଣଙ୍କର ଏ ଶିକ୍ଷାନୀତିକୁ ଜୁହାର, ସତରେ ଏତେ ମାହାଳିଆ ପ୍ରହସନ କରୁଛନ୍ତି, ହଁ ଏଇ ଶିକ୍ଷା ଉପରେ ହିଁ କରିବେ, ହଁ ପୁରା ପୁରା ଛଙ୍ଗ ସ୍କୁଲ ବନେଇଦେବ, ଗଛ ପୋତିଦେବ, ବୁଝିଗଲେ? ହଁ ମୁଁ ସେଇଟା ହିଁ ଗାଳି କରୁଛି, ଏ କୁନି ପିଲା ଗୁଡ଼ାକ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କେତେବେଳେ ତାଙ୍କ ଉପରେ କାନ୍ଥ ପଡ଼ିଯିବ, ସେ ମ୍ୟାଡ଼ାମ ସାର୍ମାନେ ଯେଉଁ ଅବସ୍ଥାରେ ସେଠି ଛୁଆଙ୍କୁ ନେଇକି ପାଠ ପଢ଼ଉଛନ୍ତି, ସେ ମ୍ୟାଡ଼ାମ ସାର୍ମାନେ ଜାଣିଛନ୍ତି, ଆଉ ସେ ଅଭିଭାବକମାନେ କେମିତି ତାଙ୍କ ପିଲାଙ୍କୁ ସେଠି ପାଠ ପଢ଼ଉଛନ୍ତି ସେମାନେ ବି ଜାଣିଛନ୍ତି, ହେଲେ ଆପଣ ଜାଣିପାରୁନାହାନ୍ତି। ଆହୁରି ଗୋଟେ ପିଲା କିଅଣ କହୁଛି ଶୁଣନ୍ତୁ, ଆମେ ଖରାଦିନରେ ଗୋଟେ ରୁମ୍ରେ ବସି ପାଠ ପଢ଼ିପାରୁନୁ, ଏବଂ ବାରଣ୍ଡାରେ ବସି ଆମେ ପାଠ ପଢ଼ୁଛୁ, ଏବଂ କୋଭିଡ଼ରେ
ବହୁତ ହଇରାଣରେ ଆମେ ପଢ଼ୁଛୁ ଏବଂ ଆମର ପାଖେ କ୍ଲାସ୍ ରୁମ୍ ବି ଗୋଟେ ଏକା ଅଛି ଏବଂ ଦୁଇଟା ଅଛି ତାହା ଭାଙ୍ଗି ଯାଇଛି। ହେ ଭାଇ, ହେଇଟି ଦେଖୁନାହାନ୍ତି, ଗୋଟେ ଶ୍ରେଣୀ ଗୃହ ଭାଙ୍ଗି ଯାଇଛି ଆଉ ଗୋଟେ ଶ୍ରେଣୀ ଗୃହରେ ଦେଖୁନାହାନ୍ତି। ଗୋଟେ କ୍ଲାସ୍ର ଟିଚର ଆସିକି ଗୋଟେ କ୍ଲାସ୍ର ପାଠ ପଢ଼ାଉଥିବେ, ଆର କ୍ଲାସ୍ ପିଲା ତ ହୋହା ହେଉଥିବେ। ଆଚ୍ଛା, ସେ ନେଖୁଥିବେ କେଉଁଠି? ଏକାଥରେ କେତେ ସବୁଯାକ ହେଇପାରୁନଥିବ। ଆଚ୍ଛା, ଦଶଟାରୁ ଧର ଚାରିଟା ସ୍କୁଲ ଥିବ, ତା ଦେହରେ ପିରିୟଡ଼ ଅନୁସାରେ ପାଠ ପଢ଼ା ଥିବ। ଆଚ୍ଛା, ଗୋଟିଏ ଜାଗାରେ ଯଦି ସମସ୍ତେ ପିଲା ବଇଛନ୍ତି, ସବୁ କ୍ଲାସ୍ର ପିଲା ପାଠ ପଢ଼ା ହେଉଛି ତ? ମୁଁ ହିସାବ ପାଉନି, ବିଶ୍ୱାସ କରନ୍ତୁ, ମୋ କଥା ଯଦି ଖରାପ ଲାଗୁଥିବ ସରି, କିନ୍ତୁ ମୋତେ ଟିକେ ହିସାବ ଯଦି କିଏ ଜାଣିଥିବେ ଟିକେ ନେଖିଦେବେ। ଜଣଙ୍କ ପିଠରେ ଆଉ ଜଣେ ଖାତା ପକାଇ ନେଖୁଥିବ ତ ସେଇଟା ମୋତେ ନାଗୁଛି, କିନ୍ତୁ ଟିଚର ପାଠ ପଢ଼ୁଥିବେ କେଉଁ କ୍ଲାସ୍ର ପିଲାକୁ କେଉଁ ପିରିୟଡ଼ରେ କ'ଣ ପଢ଼ାଉଥିବେ ମୁଁ ସେଇଟା ବୁଝିପାରୁନି। ମୁଁ ପାଗଳ ହେଇଯିବି ସତରେ। ମୁଁ ସ୍ପେଶିଆଲି ଥ୍ୟାଙ୍କ ୟୁ ଜଣେଇବି ଆମ ସରକାରଙ୍କୁ, ଏତେ ବଢ଼ିଆ ସୁବିଧା କରିଥିବାରୁ ଆମ ପିଲାମାନଙ୍କ ପାଇଁ, ପାଠ ପଢ଼ିବାର ବ୍ୟବସ୍ଥା ପାଇଁ। ସର୍ବେ ପଢ଼ନ୍ତୁ, ସର୍ବେ ପଢ଼ନ୍ତୁ, ଏଇଠି ହିଁ ପ୍ରାଯୁଜ୍ୟ ହେଇଛି ଏଇ ଲାଇନ୍ଟି, ବିଶ୍ୱାସ କରନ୍ତୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ସୁବିଧା କରିଥିବାରୁ ଏଇ ସ୍କୁଲ ପାଇଁ, ଥ୍ୟାଙ୍କ ୟୁ। ଆରେ ଏତେ କଥା ହେଲା, ମୁଁ ଟିକେ ସରପଞ୍ଚ ସାର୍ଙ୍କୁ ଦେଖା କରିବିନି? ସାର୍ଙ୍କୁ ଟିକେ ଦେଖା କରିବେ ନା, ପଚାରିବା ପୁଣି, ସିଏ ପୁଣି ସ୍କୁଲ ବାବଦରେ କିଛି କହିବେ, ନ କହିଲେ କହିବେ ତମେ ଆମ ଗାଁକୁ ଆଇଲ, ଆମ ସ୍କୁଲ ଦେଖେଇଲ, ଆମକୁ କିଛି ପଚାରିଲନି। ସାରେ ଆପଣ କୁହନ୍ତୁ କ'ଣ କହୁଛନ୍ତି? ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଅନେକ ସ୍କୁଲ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ସ୍କୁଲ, ଯେଉଁଟାକି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ମୈଦଳପୁର ଭଳି ପଞ୍ଚାୟତ, ମୋ ପଞ୍ଚାୟତରେ ଏଠି କଣ୍ଟାସରୁ ଗ୍ରାମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁଟାକି କଣ୍ଟାସରୁ ଗ୍ରାମରେ 101 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ସେଠି ମୁଁ ଭାବୁଛି ଗୋଟିଏ ଶ୍ରେଣୀଗୃହରେ ଅଧ୍ୟୟନ କରୁଛନ୍ତି, ମୁଁ ଭାବୁଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ସ୍କୁଲର ଅବସ୍ଥା ଆଜ୍ଞା ଦେଖିଲି, ଆପଣ ଗାଁର ପିଲା ନା କା ସେଠି ପାଠ ପଢ଼ୁଛନ୍ତି, ତାଙ୍କ ବାପା ମା ମାନେ କି ଅବସ୍ଥାରେ ସେମାନଙ୍କୁ ପାଠ ପଢ଼ାଉଛନ୍ତି ଆପଣ ବୁଝୁଥିବେ। ଆପଣ ଯେହେତୁ ଆପଣଙ୍କ ଗାଁର ମୁଖିଆ, ତ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଆପଣ କେତେ କଷ୍ଟରେ ଅଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସ୍କୁଲ ଗୃହ ନିର୍ମାଣ କରାଯାଉ ବୋଲି ମୁଁ ଦାବି କରୁଛି। ଦେଖନ୍ତୁ ଆଜ୍ଞା, ଆପଣ ବି ଦାବି କରୁଛନ୍ତି ଆଜ୍ ଏ ଗାଁର ମୁଖିଆ ହିସାବରେ, କିନ୍ତୁ ଏଇଟା ସରକାରଙ୍କ ପାଖରେ ପହଞ୍ଚୁଛି ତ? ମୁଁ ତ ଚେଷ୍ଟା କଲି ସମସ୍ତଙ୍କ ଆଖି ସାମ୍ନାକୁ ଆଣିବା ପାଇଁ, ଆପଣଙ୍କ ପାଖରେ ବି ଗୋଟେ ପାୱାର ଅଛି, ଆପଣଙ୍କ ପାୱାର ବି ଟିକେ ଆପଣ ଲଗାନ୍ତୁ। ଦେଖାଯାଉ ଏ ପିଲାଙ୍କ ଭବିଷ୍ୟତ ସତରେ ଉଜ୍ଜଳ ହେଉଛି ନା, ଏ କାନ୍ଥ ଭାଙ୍ଗିଲା ଭଳିଆ ତାଙ୍କ ଜୀବନ ଭାଙ୍ଗି ପଡ଼ୁଛି, ଆଉ ଏଇଟା ଦେଖି ହେବନି।